ବାପୁ କଣ କରୁଛୁ? ଆମେ ବାଲିରେ ଖେଳୁଛୁ। ମାମାର ମୋର ଜାଟି ଅନେଇଲୁ ଜାଟି କଣ ବା ବାବାଙ୍କ ନେଇକ ବାବା ମଡ ନା ଖେଳୁଛ ହଉ ବାଲିରେ ବାଲିରେ ଗୋଟେ ମନ୍ଦିର କରିବା ମନ୍ଦିର କରିବା ଆମେ ଛୁଆବେଳେ ଏମିତି ଖେଳୁ ବାପୁ ଜାଣିଛୁ ଟି ହଉ ଦେ ମାମା ମନ୍ଦିର କଲାଣି ଦେଖି ମାମା ମନ୍ଦିର କଲାଣି ଦେଖି ବାଟ କରୁନ ହଉ ଦେ ମାମା ମନ୍ଦିର କଲାଣି ମାମା ମନ୍ଦିର କଲାଣି ମନ୍ଦିର ମନ୍ଦିର ବାଟ କର ମନ୍ଦିର କଥା ଦେଖ ହଉ ଦେଖ ମାମା ମନ୍ଦିର କଥା ଦେଖ ହଉ ଦେଖ ମନ୍ଦିର ଠାକୁର କଥା ଭିତରେ ଠାକୁର ବାବୁ ଦେଖ ବାବୁ ଦେଖ ଗଛ ମାମା କଲେ ବାପୁର ଶାଗ କିରେ ଠାକୁର ବାବୁ ବାବୁ ଖେଳୁ ତୁ ଗୋଟେ ଗଛ ଲଗାଇଦେଲୁ ବାବୁ ସେଠି ସେଠି ଗଛ ଲଗାଇଦେ ସେଠି ଶାଗ ଲଗାଇଦେ ଶାଗ ଗଛ ଦେଖ ପାଖରେ କୋଉଠି ରହୁଛନ୍ତି ମନ୍ଦିର ବା ମନ୍ଦିର ଠାକୁର କାଇଁ ଦେଖିଲି ପକେଇ ପକେଇ ହି